ଏଇ କାହାଣୀଟି ଗୋଟେ ମୋର ଝିଅ ସାଙ୍ଗର, ଯିଏକି ଗୋଟେ ପୁଅକୁ ସେ ବହୁତ ଭଲ ପାଉଥିଲା ଆଉ ସେ ପୁଅ ବି ତାକୁ ବହୁତ ଭଲ ପାଉଥିଲା। ତ ତାଙ୍କ ଭିତରେ କାଳେ ରିଲେସନସିପ୍ ବହୁତ ବଢ଼ିଆ ଚାଲିଥିଲା। ତ ଏମିତି କେମିତି ଏ ଝିଅର ଘର ଲୋକ ଜାଣିଗଲେ କି ସେ ଗୋଟେ ପୁଅକୁ ଭଲ ପାଉଛି। ଦିନେ ବାପା ମା ବସିକି ଝିଅକୁ ଡାକିଲେ କି ଶୁଣେ। ଝିଅ ଆସିଲା ତ ବାପା ମା ପଚାରିଲେ, ତୁ କାଳେ ଗୋଟେ ପୁଅକୁ ଭଲ ପାଉଛୁ, ଆମେ ବାହାରୁ ଶୁଣିବା ପାଇଁ ପାଇଲୁ। ସେ ପିଲା କ'ଣ କରୁଛି, ତାଙ୍କ ଘର କେମିତି, କ'ଣ ଜାଣିଛୁ ସେ ପିଲା ବିଷୟରେ ଟିକେ କହ। ଝିଅଟି କହିଲା, ମୁଁ ସେ ପିଲାକୁ ଭଲସେ ଜାଣିଛି, ସେ ବହୁତ ଭଲ ପିଲା। ତ ମୁଁ ବି ତାକୁ ବହୁତ ଭଲ ପାଉଛି, ସେ ମୋତେ ବହୁତ ଭଲ ପାଉଛି। ପ୍ରାୟ ଆମେ 2 ବର୍ଷ ହେଲା କଥା ହେଉଛୁ, କିନ୍ତୁ ସେ ଏବେ ବି କିଛି କରୁନି। ତ ବାପା ମା ଯାହା ବି ଖର୍ଚ୍ଚ ଦେଉଛନ୍ତି, ସେ ସେଥିରେ ଚଳି ଯାଉଛି। ସେ ଗୋଟେ ବିଜନେସ୍ କରିବ ବୋଲି କହିଛି, ତ ସେଥିପାଇଁ ମୁଁ ଆପଣଙ୍କୁ ଜଣେଇ ନଥିଲି। ସେ ବିଜନେସ୍ କଲା ପରେ ମୁଁ ଆପଣଙ୍କୁ ଜଣେଇଥାନ୍ତି। ତ ବାପା ମା ଝିଅକୁ ବୁଝେଇଥିଲେ କି ସେଦିନ କି ଦେଖ, ଆଜିକାଲି ଦୁନିଆ ବହୁତ ଖରାପ, ଆଉ ତୁ ଯାହା ବି କରୁଛୁ ଟିକେ ଦେଖି ଚାହିଁ କରିବୁ, କାହିଁକି ନା କୌଣସି ପୁଅ ଝିଅଙ୍କ ସହିତ ବିନା ସ୍ୱାର୍ଥରେ ମିଶନ୍ତିନି। ତ ଦେଖିବୁ, ଦିନ ଆସିବ ସେ ତୋତେ ଛାଡ଼ିଦେବ। ତ ଝିଅଟି କହିଥିଲା, ନାଇଁ, ସେ ସେମିତିଆ ପିଲା ନୁହଁ, ସେ ବହୁତ ଭଲ ପିଲା, ମୁଁ ତାକୁ ବହୁତ ଭଲସେ ଜାଣିଛି, ସେ ମୋ ଆଖିରେ ଟୋପେ ବି ଲୁହ ଦେଖିପାରେନି। ତ ଏମିତି କହିକି ଝିଅକୁ ଛାଡ଼ି ଦେଇଥିଲେ। ତ ଏପଟେ ବାପା ମା 2 ଜଣ ବସିକି କଥା ହେଉଥିଲେ କି ଦେଖ, ଝିଅ ବଡ଼ ହେଲାଣି, ଅଲରେଡ଼ି ପାଦ ଖସି ସାରିଲାଣି, ଯଦି ଆଗକୁ କିଛି ଭୁଲ କରିଦେଲେ ନା, ଯେଉଁଥିପାଇଁ କି ଆମେ ମୁଣ୍ଡ ଦେଖିକି ବାଟ ଚାଲିପାରିବାନି। ତାପରେ ବି ସେ କେଉଁ ଗୋଟେ ପିଲାକୁ ଭଲ ପାଉଛି, ତା ଜୀବନରେ ସେ କେତେବେଳେ କ'ଣ କରିବ? ଆମ ଝିଅକୁ ଖୁସିରେ ରଖିବ, ମୋତେ କାହିଁ ଠିକ୍ଠାକ୍ ଲାଗୁନି। ତମେ ଯାହା ବି କରୁଛ ଦେଖ, ଆଉ ଗୋଟେ ଭଲ ମିଡ଼ିଏଟର୍ ଦେଖିକି ଆମ ଝିଅକୁ ବାହାଘର କରିଦେବ, ମା ବାପାକୁ କହୁଥିଲା। ଝିଅଟି ସେଇ କଥାଟିକୁ ବାହାରେ ରହିକି ଶୁଣୁଥିଲା। ବାପା ବି କହିଲା, ଠିକ୍ ଅଛି। ସେ ରାତିରେ ଗୋଟେ ମିଡ଼ିଏଟର୍କୁ ଫୋନ୍ କଲେ। ମିଡ଼ିଏଟର୍ କହିଲା, ହଁ, ମୋ ପାଖରେ ବହୁତ ସାରା ପ୍ରସ୍ତାବ ଅଛି, ମୁଁ କାଲି ଗୋଟେ କ୍ୟାଣ୍ଡିଡେଟ୍ ଧରିକି ଆପଣଙ୍କ ଘରକୁ ଯାଉଛି। ଏକଥା ଶୁଣିକି ଝିଅ ପୁରା ମନ ଦୁଃଖରେ ତା ସେ ପୁଅକୁ ଫୋନ୍ କଲା ଆଉ କହିଲା, ଦେଖ, ଆମ ଘରେ ସବୁ କଥା ଜାଣି ଦେଇଛନ୍ତି ଆଉ ତମକୁ ମୋତେ କେବେ ବି ସାଙ୍ଗରେ ରଖେଇଦେବେନି, ଚାଲ ଆମେ ଘର ଛାଡ଼ିକି ଚାଲିଯିବା। ସେତେବେଳେ ପୁଅଟି ଝିଅକୁ ବୁଝେଇଥିଲା କି ଦେଖ, ମୁଁ ଏବେ ପର୍ଯ୍ୟନ୍ତ ନିଜ ଗୋଡ଼ରେ ଛିଡ଼ା ହେଇନି, ମୁଁ ଘର ପଇସାରେ ଚଳୁଛି, ଆଉ ତାପରେ ବି ଆମେ ଏବେ ଯିବା ତ ଯିବା କୁଆଡ଼େ? ଆମ ପାଖରେ କିଛି ବି ପଇସା ନାହିଁ। ଝିଅଟି କହିଥିଲା, ମୋ ପାଖରେ କିଛି ଟଙ୍କା ଅଛି, ତ ତାକୁ ନେଇକି ଚାଲ ଆମେ ପଳେଇବା। ମୋ ପାଖରେ ମୋ ବାପା ମା ମୋ ପାଇଁ ବହୁତ ସୁନା କରିଦେଇଥିଲେ, ସେ ବି ଅଛି, ତ ତାକୁ କେଉଁଠି ବିକ୍ରି କରି ଆମେ 6 ମାସ ବର୍ଷେ ରହିଯିବା, ତ ତାପରେ ଘରେ ରାଜି ହେଇଯିବା, ଆମେ ରିଟର୍ଣ୍ଣ ପଳେଇ ଆସିବା। ପୁଅଟି କିନ୍ତୁ ଡରୁଥିଲା କି ଯଦି ସେ ଘର ଛାଡ଼ିକି ଯିବ ତ ତାଙ୍କ ଘରର ପ୍ରୋବ୍ଲେମ୍ ଆସିଯିବ, ଥାନା ପୋଲିସ କେସ୍ ହେବ, ତ ଯେଉଁଥିପାଇଁ କି ତା ବାପା ମା ଥାନାକୁ ଯିବେ। ପୁଅକୁ ଏସବୁ ପସନ୍ଦ ନଥିଲା। ସେ ଝିଅକୁ ସେଦିନ ବୁଝେଇଥିଲା କି ଦେଖ, ତମେ କାଲି ଯଦି ଆସୁଛନ୍ତି କ୍ୟାଣ୍ଡିଡେଟ୍ ତୁମ ଦେଖିବା ପାଇଁ, ତ ତମେ ଗୋଟେ କାମ କର, ତମେ ଯାଅ, କିନ୍ତୁ ବାହାଘର ତ ହେଇନି ନା, ମୁଁ ତମକୁ କଥା ଦେଉଛି, ତମକୁ ହିଁ ବାହା। ତ ଠିକ୍ ସେମିତି ହେଲା। ଝିଅକୁ ଦେଖିବା ପାଇଁ ପୁଅ ଘର ଲୋକ ଆସିଲେ। ଆସିଲା ପରେ ଝିଅକୁ ପଚାରିଲେ ସବୁ କଥା। ପୁଅ ବି ଝିଅ ସବୁ କଥା ସେ ପୁଅ ଘର ଲୋକଙ୍କୁ ଜଣେଇଥିଲା। ତ ପୁଅ ଘର ଖୁସି ଯାଇଥିଲେ କି ଝିଅ ଦେଖିବା ପାଇଁ ଠିକ୍ଠାକ୍ ଅଛି। ତ ଝିଅ ପୁଅର ବାପା ଝିଅକୁ ବାପାକୁ କହିଥିଲା କି ହଁ, ଆମେ ଏ ପ୍ରସ୍ତାବରେ ରାଜି, ଆଉ ତମେ କେବେ ଆମ ଘରକୁ ଚାଲ। ତାପରେ ପୁଅର ଘର ଲୋକ ଗଲା ପରେ ଝିଅ ତା ବାପା ମାଆଙ୍କୁ ପଚାରିଥିଲା, ତମେ ସବୁ କଥା ଜାଣିକି ଏମିତି କେମିତି ଡିସାଇଡ଼୍ କରିପାରିଲ? ମୋ ଖୁସି ତମେ କେମିତି ଡିସାଇଡ଼୍ କରିପାରୁଛ? ମୋତେ ତ ଥରୁଟେ ଆଟଲିଷ୍ଟ ପଚାରି ପାରିଥାନ୍ତ। ବାପା ମା କହିଲେ କି ଦେଖ ମା, ଆମେ ତ ଖୁସି ଚାହୁଁଛୁ, ତୁ କେଉଁଠି ଯାଇକି ଦୁଃଖରେ କଷ୍ଟରେ ରହ, ସେଇଟା ଆମକୁ ଜମା ବି ପସନ୍ଦ ନୁହଁ। ଆଉ ଦେଖ, ଆମେ ଯେଉଁଠି ଠିକ୍ କରୁଛୁ ନା, ତୋତେ ସେ ବହୁତ ଖୁସିରେ ରଖିବ। ତାପରେ ଝିଅଟି କହିଥିଲା, ନାଇଁ, ମୋ ଖୁସି କେବଳ ମୁଁ ଯାହାକୁ ଭଲ ପାଉଛି, ମୁଁ ଜାଣିଛି ସିଏ ମୋତେ ଖୁସିରେ ରଖିପାରିବ। ତାପରେ ଝିଅର ବାପା ମା କହିଲେ, ତୁ ବହୁତ ବଡ଼ ବଡ଼ କଥା କହୁଛୁ, ତାକୁ କହିକି ଘରେ ଭିତରେ ଚାବି ଦେଇଦେଲେ ଆଉ ତାକୁ ମୋବାଇଲ ଏଲାଉ କଲେନି। ତାପରେ ପୁଅ ଝିଅର ବାପା ମା ଯାଇକି ପୁଅ ଘରେ ପହଞ୍ଚିଲେ। ପୁଅ ବି ପସନ୍ଦ ଆସିଗଲା, ତ ତାଙ୍କ ଭିତରେ ସବୁ କ୍ଲିଅର ହେଇଗଲା। ବାହାଘର ଟାଇମ୍ ଆସିଗଲା। ସେଦିନ ବି ଝିଅ ପୁଅକୁ ଫୋନ୍ କରିଥିଲା କି ଦେଖ, ମୋର କାଲି ବାହାଘର, ତମେ ଆସ, ମୁଁ ତମ ସହିତ ପଳେଇ ଯିବି। ପୁଅ ସେଦିନ ବହୁତ କାନ୍ଦିଥିଲା ଆଉ ଝିଅକୁ ବୁଝେଇଥିଲା, ଦେଖ, ମୁଁ ତୁମକୁ କେମିତି ଆଣିବି ମୁଁ ବି ବୁଝିପାରୁନି, ମୁଁ ଏବେ ପର୍ଯ୍ୟନ୍ତ ଆମ ଘରେ ବି କହିନି, କିନ୍ତୁ ହେଲେ ମୁଁ ତୁମକୁ ବହୁତ ଭଲ ପାଉଛି। ଆଉ ତମେ ଯଦି କହୁଛ ଠିକ୍ ଅଛି, ରେଡ଼ି ଥାଅ, ମୁଁ ଯାଉଛି। କିନ୍ତୁ ଗୋଟେ କଥା ମନେ ରଖିଥାଅ, ମୋ ପାଖରେ କିଛି ବି ପଇସା ନାହିଁ। ତ ପୁଅ ସେଦିନ ଆସିଥିଲା ଝିଅ ଘର ପାଖକୁ, କିନ୍ତୁ ଝିଅର ଦେଖା ନଥିଲା। ବାହାଘର ମଣ୍ଡପରେ ଝିଅ ବସି ଆଉ ଜଣକୁ ବରଣମାଳ ପିନ୍ଧଉଥିଲା, ପୁଅ ସାମ୍ନାରେ ବସିଥିଲା, କିନ୍ତୁ ଝିଅର ଫୋକସ୍ ଜମା ବି ପୁଅ ଉପରେ ନଥିଲା। ତ ପୁଅଟି ସେଦିନ ବହୁତ କାନ୍ଦିଥିଲା, ଯାଇ ତା ବାପା ମାଆଙ୍କୁ ସବୁ କଥା କହିଥିଲା। ପୁଅର ବାପା ମା ପୁଅକୁ ବହୁତ ବୁଝେଇଥିଲେ କି ଦେଖ, ସେ ଝିଅ ଯଦି ତୋତେ ସତରେ ଭଲ ପାଇଥାନ୍ତା ନା, କେବେ ହେଲେ ତୋତେ ଛାଡ଼ିକି ଆଉ କେଉଁ ପୁଅକୁ ବାହା ହେଇନଥାନ୍ତା। ହୁଏତ ସେ ଜାଣିଥିଲା ତୁ ବହୁତ ଗରିବ, ତୋ ପାଖରେ ପଇସା ନଥିଲା, କିନ୍ତୁ ସେ ଭଲ ପାଉଥିଲା। ଯେତେବେଳେ ସେ ଜାଣିଲା କି ତୁ ତାକୁ ନେଇକି କୁଆଡ଼େ ଯାଇପାରିବୁନି, ତୁ ତାକୁ ଖୁସି ଦେଇପାରିବୁନି, ଯେଉଁଥିପାଇଁ କି ସେ ଆଉ ଗୋଟେ ପୁଅକୁ ବାହା ହେଲା। କାହିଁକି ନା ସେ ନିଜ ଇଚ୍ଛାରେ ବାହା ହେଇଛି। ଯଦି ତାର ଇଚ୍ଛା ନଥିଲା, ସେ ବେଦିରେ ବସିଲା କେମିତି? ଆଉ ଦ୍ୱିତୀୟରେ, ଯଦି ତାର ସିନ୍ଦୁର ପିନ୍ଧିବାର ନଥିଲା, ସେ ମଥା ଦେଖାଉଥିଲା କେମିତି? ତୋ ସହିତ ସେ ନାଟକ କରୁଥିଲା, ହୁଏତ ତୋତେ ସେ ଭଲ ପାଉଥିଲା, କିନ୍ତୁ ଯେତେବେଳେ ଜାଣିଲା କି ତୁ ତାକୁ କୁଆଡ଼େ ବି ନେଇକି ଯାଇପାରିବୁନି, ତାକୁ ଭଲ ପାଇକି ଖୁସି ଦେଇପାରିବୁନି, ସେଥିପାଇଁ ସେ ବାପା ମାଆଙ୍କ ଖୁସିରେ ଖୁସି ହେଇଗଲା। ପୁଅକୁ ବୁଝେଇ ଦେଇଥିଲେ। ଏପଟେ ଝିଅ ବି ବାହା ହେଇଯାଇଥିଲା।